ସ୍ୱାମୀର ସମ୍ମାନ ଏଇ କୁକୁରକୁ ତ ଆଚ୍ଛା ତମେ ମତେ ଦେଖିକି କିଛି ଜାଣିପାରିବ ସିନ୍ଦୁରକୁ ଭଲ ପାଏନି ବୋଲି ଏଯାଏ ଟିକିଲି ପିନ୍ଧିଛି ସିନ୍ଦୁରକୁ ଭଲ ପାଏନି ବୋଲି ଏଯାଏ ଟିକିଲି ପିନ୍ଧିଛି ତମ ଭଳିଆ ଲୋଭଗାତ ତମକୁ ଭଲ ପାଏନି ବୋଲି ଏଯାଏ କୁଆଁରୀ ରହିଛି ମ୍ୟାଡାମ କୁଆଁରୀ କଣ ପାଇଁ ରହିଛନ୍ତି ଯଦି କହିବି ଛାଡିକି ପଳେଇବେ ରହ କୁଆଡେ ଯାଉଛୁ ରାଣ୍ଡିଆ ଆମ ଯାଉନି ଏଠି ଅଛି ତ ମଝିରେ ମଝିରେ କେନ୍ତା କରବା ତାହେଲେ ତମେ ସଟଡାଉନରେ ଗଲ ଚଉଠି କ୍ୱାରେଣ୍ଟାଇନରେ ଛୁଆ ଜନ୍ମ କଲ ଏଠି ନାଲି ଆମ ଖେଳ କରୁ ଭଲ କୋଉଠି ଆଚ୍ଛା ଯୋଉ ଭାଇମାନେ ହୋ ହଲ୍ଲା କହିଲେ ସିଏ ଯାହା କହିଗଲେ ସିଏ କେମିତି ଜାଣିଲେ ମାନେ ସିଏ କେମିତି ଜାଣିଲେ ଜାଣିଲେ ମାନେ ତମ ରୂପ ଯିଏ ଦେଖିବ ସିଏ କହିବ ହେ ଆଇଲା ଲୋ ନାଲି ଆମ୍ବ